समस्त नमस्कार आपण मैंने केमती अच्छा भलर अच्छा ना भल खुशी था सुस्थ मस्तिष्क था आपण मैंने भल रही मो वीडियो देखिए मो वीडियो आ लाइक शेयर कमेंट मध्यम करूँ आपन जब चैनल ने नुआ आसान चैनल को सब्सक्राइब करूँ पाखे थे बेल बटन को क्लिक करूँ जहाँ द्वारा मोर नुआ नुआ वीडियो नोटिफिकेशन आपरे सर्वप्रथमे पहुँची जीवे चाह करदी मुझ अगाध पुह बहुत जिद्दी कलाना जिद्दी कला बोल कि चाह कल मत बाध्य हो चाह कल कि मो रोष घर भी आसे जेहतु पुअर जिद्दीटा मानते बेसी जिद्दी कला सकालू सका मारे कौन पार्टी करी कौन बाध्य आसिक पुह कल तू जान चाह करदे अगाध बाध्य चाह कल तो चाहे एक्चुअली इंडक्शन धीरे करी जेहतु करेन्ट कटि जाए गैस गरम कर तो बापा को चाह देवी ये ग्लास रखी बापा बापा को देवी चाह तो ये मुझे चाह पीबी आउ बोतांर आसे चाह पीबे चलतु आम चाह पी सारापर आपण मान सहित कथी कौन करना का रात सब नहीं आस चूड़ा हरिका चूड़ा सोला सब तर पशी बिस्कुट खोलिक डबार रखिदेली मुझे चूड़ाटा भाजबे नहीं भाजबे नहीं कहीं जब चूड़ाटा भी भाजदेवी गुंड करदे तो चूड़ा गुंडा बेस दिन रही आमर चार दिन जहाँ खाइबू मुझे कहली कंचा चूड़ा कदमी आने की खाईदेव तो चार दिन पर मुझे गुंड बेकार कहीं करी तो ये करेन्ट आसाना करेन्ट आसला भात पा बसई इंडक्शन दिए तो इतने एक्चुअली भात रंधा हेबन जो बापा को खाइबे से खुणी घर ये भात रंधा हेनी कि पानीटा उषुम करदे तरकारी डालमा जहाँ भी कैसे पा उज हम आ छोटे डेक्ची में कल जो भात रांधि कौदा से भात रांधी पानीटा से पार्सल करदेवी डेक्ची को से रांधी खाली पानीटा फुट जाओ करेन्ट पड़ू ना बारंबार मत बिरत लगुच्छे से पानीटा मुझे फुटे रखी बेले बेले भी आम बापा गाधे पड़ती तो पानीटा गरम थी बापा भी गाधे पारे सब आड़ मोर सुविधा हे ये हूँ इपिटा खाई प्रचुर भोग कला खाई सारापर डालमा ये बसई तो ये डालमा बसई इपी आगे करके खाई दे तो इपी खाई मुझे आलू पकई दे इपि मतलब बहुत भोक होना मो पेट फुल बोलिक आलू आ टमाटो पकई इपी बनई पिज भी पकई तो मुझे जहाँपाए कर दिए सेम स्पेशल लाइन तो इपी करके खाई सारे खाई सारापर रोष व्यवस्था कौन के करेंगे आपण मैं देखिए आपण मैंने देखिए शिक्षा सरीगला तो मुझे जो थे कहते ना डरती से पड़ती तो मोर सीना इपी का सरगला मुझ खाऊ पुआ आस पड़ती ना तो खाली इपी करा पड़ो तो देखो पा बसई पा खाली इपिटा पकईदे सी खाब तो ये तेल जिनस तेल पर किसी पकई देना पुह को पुह खाली लुण आ इपि पकई दिए पुह खाए तो मुझे से आसो स्कूल सका स्कूल होता साढ़े छटा बेले से पढ़ाई तो सख मैंने डरिकी मुझे तत्व होकर खाईदेवि बोल कि भाभी कि खाऊली आस पहुँचीगला तो शाग भाजुची कड़म आ सजना शाग मिसी भाजी जो पचपटे देखु थी गच्छा आम थी से गच्छ को नहीं खाइली तो कड़म आ सजना शाग भाजुची मिसेक तो ये छुई आउ बैगण एमती काटिकी रखी ये टमाटर आड़ काट रखी ये छुई आड़ मसला दे कि भजा हे भाजी आ शटा मुझे बछा बछी कर धोती देखे था देखे पहले टे बिजी थी भात बसी आपको ये डालमा सीझे रखीदे पखा नहीं तो खाली पखा हाब जस्ट सांगे पखा खाइले भल लगे तो ये भिडियो बनवाई इच्छा होने मैं ये जो पवन आसा घो घो सबुची पवन ये गोटे जोता आसमर लाट्रीन घर रोलिक हटात तो पुह को आम कहल लाट्रीन घर जोता रोक कारण कल भाईना गोटे बुट आनी ना पुह देखिए कांदा मो पाण मो पाण तो ये जो पुह देखेदेल पुह कहला मत बड़ हो मुझे बोलते माप जान पारे ना आटे लाट्रीन घर रखीदे फेर नेक्स्ट के आईला बेल तो रोड जोता नहीं आसवा तो पुह सागे सागे मारे लाट्रीन घर पड़ा मुझे भी कहली मुझे तो पिंधिक जाए निजे निजे गाधेबू बढ़िया नुआ चपड़ा तो पुह भी बुझीगला तो मत बेस हस लगे पुह आईना भितर जो कथबार्ता हूँ तो मतलब बहुत हस लगे कहीं भाईना सब पुह बोका बना पुह पूरा मान जाए कथा मत से तू जी आम तुम कथ मानुन कि मो पुह मो कथ मानुचा हूँ पुह माड़ी आसिक गाधेजी ये जूतटा से पशिक आसाला पुअर टी पैंट सार्ट पड़ी से गाधक पड़ी तो मुझे जाऊँगी मो कम सारीदेवि कम सर ता पैंट सार्ट धोबी कम मतलब रोसे रोसे सारापर ता पैंट सार्ट धोबी तो ये जूतटा आपण मैं खोल देखा तो भाईना बुट हूँ यहीटा ये भितर पशि देखूँ आ खोलिक देखे पारि तो ये भितर पशि भाईना बुटा से आनी आउरी गोटे जोता आनी देखो ये थुआ तो देखो ये भी गोटे आनी तो पुह कह सब तो तुम नहीं आस मोर कहीं तो ये जोता केमती भाईना आपड़ कहे तो आपत मुझे सब किसी सेयार कले आपको देखेदेली मोर ये डालमा ये पघारी नहीं डालमा पघारा सरगला तो ये छुई आलु बसी आप देख तो देखु छुई आलु ये फुटुची होगा खाली बंद करदेवी होगा तो ये भात अलरेडी गाड़ी
ଶାଗ ଭଜା ଆଲୁଲି କରିଛି ଆପଣଙ୍କୁ ଦେଖାଉଥିଲି, ତ ରୋଷେଇ ମୋର ବି ଫିନିଶ୍ ଖାଇବା ବଢ଼ା ହେଇଯାଇଛି। ଏଇଟା ହେଉଛି ଭାଇ ଖାଇବେ, ଏଇଟା ହେଉଛି ମୁଁ ଖାଇବି ପଖାଳ ଭାତ, ଗରମ ଭାତକୁ ପଖାଳି ଦେଇଛି ଆଉ ଅଳ୍ପ ଦୁଇଟା ପଖାଳ ମିଶାଇ ଦେଇଛି। ମୁଁ ଏବେ ଖାଇବି ଶାଗ ଭଜା ଛୁଇଁ ଭଜା, ମୋର ଏଇଟା ଭାଇ ତାଙ୍କର ସେଇଟା ଖାଇବେ, ମୁଁ ଖାଇସାରିଲା ପରେ କଥା ହେବି। ମୁଁ କହୁଥିଲା ମୋ ମନରେ ଗୋଟେ କଥା କେବେଠୁ ଅଛି ମୁଁ କହିପାରୁନି, ତ କହିବାକୁ ଚାହୁଁଛି। ତ ବିଶ୍ୱାସ ଯାହାକୁ ବି କରନ୍ତୁ, ଭରସା ଯାହାକୁ ବି କରନ୍ତୁ, ଯିଏ ବିଶ୍ୱାସ ପାଇବା ଯୋଗ୍ୟ ଭରସା ପାଇବା ଯୋଗ୍ୟ ସେଇମାନଙ୍କୁ ଭରସା ବିଶ୍ୱାସ କରନ୍ତୁ। ତ ମୁଁ ଏମିତି ବହୁତ ଠକାମିରେ ପଡ଼ିଛି, ଭରସା ବିଶ୍ୱାସ ଅଧିକରୁ ଆବଶ୍ୟକଠୁ ପୁରା ଅଧିକ, ଯାହାକୁ ଭରସା କରିଥିଲି ବିଶ୍ୱାସ କରିଥିଲି ସେ ମୋତେ ଏଭଳିଆ ପଛପଟରୁ ଛୁରୀ କିଏ ମାରନ୍ତି, ସେ ମୋତେ ପୁରା ଆଗ ପଟରୁ ଏଭଳି ଛୁରୀ ମାରିଛି ମୋତେ, ମାନେ ମୋ ସାତ ଜନ୍ମ ଯାଙ୍କେ ମୁଁ ତାକୁ ଭୁଲି ପାରିବିନି। ଏଇ ଯେଉଁ ମାନେ ଜନ୍ମଟା ମୋର ଅଛି, ମୁଁ ମଲା ପର୍ଯ୍ୟନ୍ତ ତାକୁ ଭରସା ବିଶ୍ୱାସ କେବେ କରିବିନି, କି ଇଭିନ୍ ତା ମୁହଁକୁ ମୋର ଚାହିଁବାକୁ ଇଚ୍ଛା ନାହିଁ। ତ ମୁଁ ତା ମୁହଁକୁ ବି ଚାହୁଁନି, ଯଦି ବି ବାଇ ମିଷ୍ଟେକ୍ରେ ନଜର ପଡ଼ିଥିବ ତ ମୁଁ ହଟାଇ ଦେଉଛି ନଜର, ମୁଁ ତା ମୁହଁକୁ ଚାହିଁବା ପାଇଁ ମୋର ଇଚ୍ଛା ନାହିଁ। ଭଗବାନ ବି ଯାହା କରିଛନ୍ତି ଭଲ କରିଛନ୍ତି, କି ମୁଁ ବେଶୀ ବିଶ୍ୱାସ କରିଥିଲି ତାକୁ, କାଳେ ଆଉ କିଛି କରିଦେବି ବିଶ୍ୱାସ କରିକି, ତ ସେଥିପାଇଁ ମୁଁ ତା ପୂର୍ବରୁ ସବୁ କିଛି ଜାଣିଗଲି ବୁଝିଗଲି। ତ କାରଣ ହେଉଛି ଯେଉଁଠି ଲିଜା ଦିଦି ଆଉ ସସ୍ମିତା ମିଶ୍ରଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ଝଗଡ଼ା ସୃଷ୍ଟି ହୋଇଗଲା, ସେଠି ଆମେ ଆଉ କ'ଣ କରିବା। ତ ମୁଁ ଏବେ ବି ଭାବୁଛି ବେଳେବେଳେ ସେ ଦୁଇ ଜଣ ମିଶି ଯାଆନ୍ତି କି ପୁଣି ମିଶି ଯିବେ କି, ତ ତାଙ୍କର ଦୁଇ ଜଣଙ୍କର ଭଲ ପାଇବା ମୁଁ ନିଜ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି। ମୋତେ ମାଆ ମୁଁ ପୁରା ବହୁତ ତୁଣିବ୍ୟସ୍ତ ହୋଇଗଲି, ତ ଏମିତିରେ ତ ମୁଣ୍ଡ କୁଣ୍ଡା ହେଉନି, ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ଜାଣିପାରୁଥିବେ ମୁଁ କାହିଁକି ମୁଣ୍ଡ କୁଣ୍ଡୁନି, ଯେହେତୁ ମୁଣ୍ଡ କୁଣ୍ଡା ହେବନି, ଆମର ମୂର୍ତ୍ତିକିଆ ଯେହେତୁ ମୁଣ୍ଡ କୁଣ୍ଡା ହେବନି, ତ ସେଥିପାଇଁ ମୁଣ୍ଡ କୁଣ୍ଡା ହେଉନି। ତୁଣିବ୍ୟସ୍ତ ମୋର କେମିତି, ତ ଏମିତି ପବନ ଦେଖି ମୋତେ ପୁରା ଆହୁରି ବହୁତ ତୁଣି କରିଦେଉଛି। ତ କିଛି ଲୋକ ଥାନ୍ତି ସ୍ୱାର୍ଥ ହାସଲ କରିବା ପାଇଁ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ନ୍ତି, ଆଉ କିଛି ଲୋକ ଥାନ୍ତି ବିଶ୍ୱାସ ଆଉ ଭରସାର ଏମିତି ଯୋଗ୍ୟ ଥାନ୍ତି ସେମାନେ, ଆପଣଙ୍କର ଇସ୍କି କ'ଣ ହୋଇଗଲା ନା ସେ ଆସିକି ଠିଆ ହେବେ ଆପଣମାନଙ୍କ ପାଖରେ, ତ ବିଭିନ୍ନ ସ୍ୱାର୍ଥରେ, ତ ସେଇଭଳି ଲୋକଙ୍କୁ ଭରସା ଆଉ ବିଶ୍ୱାସ କରନ୍ତୁ। ମୁଁ ସେଇ ଟପିକ୍ରେ ଆପଣମାନଙ୍କୁ କହୁଥିଲି ଆଜି, କାରଣ ମୋ ସହିତ ସେମିତି କିଛି ଘଟିଛି, ଯେଉଁ ଲୋକକୁ ମୁଁ ଭରସା ବିଶ୍ୱାସ କରିଛି ବିଭିନ୍ନ ସ୍ୱାର୍ଥରେ, ସେ ଲୋକ ମୋତେ ପଛପଟରୁ କିଏ ଛୁରୀ ବସୁଛନ୍ତି, ସେ ମୋତେ ଆଗ ପଟରୁ ଛୁରୀ ବସୁଛି, ପୁରା ଡାଇରେକ୍ଟ ଏହା ଛୁରୀ ବସୁଛି, ଆଉ ଜୀବନସାରା କେବେ ବି ସେ ଲୋକକୁ ଭୁଲିବିନି, ସେ ଲୋକର ମୁହଁ ବି ଜୀବନସାରା କେବେ ଦେଖିବା ପାଇଁ ମୁଁ ଚାହୁଁନି। କିନ୍ତୁ ଆଜି ବି ମୁଁ ତାକୁ ସାହାଯ୍ୟ କରୁଛି ଇନ୍ଡାଇରେକ୍ଟ, ଡାଇରେକ୍ଟ ତ ନୁହଁ ଇନ୍ଡାଇରେକ୍ଟ, କାରଣ ସେ ସବୁବେଳେ ମୋଠୁ ସାହାଯ୍ୟ ଖୋଜୁଛି, ତ ସେ ମୋ ସାହାଯ୍ୟ ମୋଠାରୁ ସେ ଯେହେତୁ ସାହାଯ୍ୟ ଖୋଜୁଛି, ତ ଭଗବାନଙ୍କ ଭଳିଆ ଲୋକ ଯଦି ମନ୍ଦିର ଖୋଲି ଦେଉଛନ୍ତି, ପାପୀମାନେ ବି ଯାଉଛନ୍ତି, ପୁଣ୍ୟ କଲା ଲୋକ ବି ଯାଉଛନ୍ତି, ତ ଆମେ ତ ଛାଡ଼ ମଣିଷ, ଆମ ହାତରେ କିଛି ବି ନାହିଁ, ଭଗବାନଙ୍କ ବିନା ଆମେ ବି କିଛି ନୁହଁ, ତ ସେଥିପାଇଁ ମୁଁ ତାକୁ ସାହାଯ୍ୟ କରୁଛି। କିନ୍ତୁ ତା'ର ମୁହଁ ଦେଖିବା ପାଇଁ ମୁଁ ଚାହେଁ ନା, ଆଜି ତ ନୁହଁ କେବେ ବି ନୁହଁ, କି ସେ ଲୋକ ସହିତ କେବେ ବି କୌଣସି କଣ୍ଟାକ୍ଟରେ ମୁଁ ରହିବାକୁ ଚାହେଁ ନା। ତ ସବୁ ସମ୍ପର୍କ ସେଇଦିନ ତା'ଠାରୁ ମୁଁ କଟାଇ ଦେଇଛି ଆଉ ତୁଟାଇ ଦେଇଛି ମଧ୍ୟ, କହି ନେଉଛି ସମସ୍ତଙ୍କୁ, ଯେମିତି ଭରସା ଯେମିତି ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାରେ ମୋତେ ପରଷି ଦେଉଛନ୍ତି, ଆଉ ସବସ୍କ୍ରାଇବ୍ ବି ବଢ଼ିଯାଉଛି ମୋର ଆଗକୁ ଆଗକୁ, ବହୁତ ସାରା ସବସ୍କ୍ରାଇବ୍ ବଢ଼ୁଛି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। କିନ୍ତୁ ଆପଣମାନଙ୍କ ଭଲ ପାଇବେ ନା କିଛି ବି ନୁହେଁ, ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ହିଁ ମୋର ଏତିକି ସବସ୍କ୍ରାଇବ୍ ଆଜି ବଢ଼ିକି ଆପଣମାନଙ୍କ ପାଖରେ ମୁଁ ଏଇ ଜାଗାରେ ଠିଆ ହୋଇଛି, କେବଳ ଆପଣମାନଙ୍କ ପାଇଁ ହିଁ ଏଇ ଜାଗାରେ ଠିଆ ହୋଇଛି, ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ସଦା ଏମିତି ମୋତେ କରୁଥାନ୍ତୁ, ଆଉ ସବୁବେଳେ ଆପଣମାନଙ୍କ ସାଥିରେ ମୁଁ ଅଛି, ଆପଣମାନେ ସବୁବେଳେ ମୋ ସହିତ ଚଢ଼େଇକି ରହିଥାନ୍ତୁ। ମୋ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଦିଲ୍ଲୀ ଦିନ ତିନିଟାରେ ଲାଇଭ୍ ଆସୁଛି, ଯଦି କୌଣସି ପ୍ରୋବ୍ଲେମ୍ ଥିବ କେଉଁଦିନ ନ ଆସିବି କହିପାରୁନି, ପ୍ରାୟତଃ ଦିନ ତିନିଟାରେ ମୁଁ ସବୁବେଳେ ଲାଇଭ୍ ଆସୁଛି, ମୋ ସହିତ ଯଦି ଆପଣମାନେ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଲାଇଭ୍ରେ ଆସିକି ମୋତେ କିଛି ପ୍ରଶ୍ନ ପଚାରିପାରିବେ, ତା'ର ଉତ୍ତର ମୁଁ ନିହାତି ରଖିବି। ଆଉ ସମସ୍ତଙ୍କୁ କହି ନେଉଛି ଅଲ୍ ଲଭ୍ ୟୁ, ତ ଲଭ୍ ୟୁ ଟୁ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ମୁଁ ଏମିତି କରୁଛି ଆପଣମାନଙ୍କ ପାଇଁ ପକ୍ଷରେ, ସେ ଭଲ ପାଇବାର ପ୍ରମାଣ ହେଉଛି ମୋ ବ୍ଲଗ୍ ଡେଲି ଡେଲି, ଯଦି ଭଲ ପାଇବା ନଥାନ୍ତା ଆପଣମାନଙ୍କ ପାଇଁ, ତାହେଲେ ଡେଲି ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ହିଁ ପକାଉଛି, ତ ଆପଣମାନଙ୍କ ପାଇଁ ଯଦି ଭଲ ପାଇବା ନଥାନ୍ତା ତାହେଲେ ବ୍ଲଗ୍ କାହିଁ ପକାନ୍ତି, ତ ଆପଣମାନେ ସେଇଥିରୁ ଜାଣିପାରୁଥିବେ ଦିଦିଙ୍କର ଆମ ପ୍ରତି କେତେ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ରହିଛି। ତ ଆପଣମାନେ ଆପଣଙ୍କ ମନ ଭିତରେ ମୋତେ ଗୋଟେ ଜାଗା ଦିଅନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସ୍ନେହ ଶ୍ରଦ୍ଧା କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଏମିତି ଥାଏ, ଆପଣମାନଙ୍କ ପାଇଁ ଡେଲି ଡେଲି ଏମିତି ନୂଆ ନୂଆ କିଛି ବ୍ଲଗ୍ ବନେଇକି ଆଣେ। ବ୍ଲଗ୍ ବନେଇବାଟା ଆକ୍ଚୁଆଲି ବହୁତ କଷ୍ଟ, ସହଜ ନୁହେଁ, ବ୍ଲଗ୍ ବନେଇକି ଏଡ଼ିଟ୍ କରିକି ଆପଣମାନଙ୍କ ପାଖକୁ ଆଣିବାଟା ହେଉଛି, ଘରେ କୌଣସି ରେସ୍ପନ୍ସ ଆମର ଅଛି ଯେ କାମ ଧନ୍ଦା ମାନେ ଶାଶୁ ଘର ଯେହେତୁ ଆମର କିଛି ରେସ୍ପନ୍ସ ଅଛି, ତାକୁ ବି ଆମେ ହ୍ୟାଣ୍ଡେଲ୍ କରିକି ଆପଣମାନଙ୍କ ପାଖକୁ ଆଣୁଛୁ। ତ ସମସ୍ତଙ୍କ ସମସ୍ତେ କଷ୍ଟ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆପଣମାନେ ଏମିତି ଭଲ ପାଇଆସିନ ସଦା ସବୁଦିନେ କରୁଥାନ୍ତୁ, ତ ଲଭ୍ ୟୁ ଟୁ ସମସ୍ତଙ୍କୁ, ଲଭ୍ ୟୁ ଟୁ।
ତ କହିଲୁଛି ସମସ୍ତଙ୍କୁ ବବିତା ସ୍ୱାଇଁ ଚ୍ୟାନେଲ୍ ମାତ୍ର ଆପଣଙ୍କ ଚ୍ୟାନେଲ୍ରେ ଆପଣ ଯଦି ଏବେ ବି ନୂଆ ଆସନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ସମସ୍ତେ ଦେଖୁଛନ୍ତି କିନ୍ତୁ ବେଶୀ ସବସ୍କ୍ରାଇବ୍ ଆସୁନି, ଯେତିକି ଆସିବା କଥା ଭିଉଜ୍ ଅନୁସାରେ ସବସ୍କ୍ରାଇବ୍ ସେତିକି ଆସୁନି। ଆଉ ପ୍ଲିଜ୍ ଆଉ ଟିକିଏ ଟ୍ରାଏ କରନ୍ତୁ, ଆଉ ଟିକିଏ ସବସ୍କ୍ରାଇବ୍ ମୋର ବଢ଼ିଯାଉ। ତ ଆପଣମାନଙ୍କ ପାଇଁ ବହୁତ ସାରା ଆଗକୁ ସବସ୍କ୍ରାଇବ୍ ଅଛି, ତ ସେଇଟା ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ କେକ୍ ବି କଟା ହେବ ସବୁ। ଆଜି ଗୋଟେ ଭାଇ ଆମର ମାନେ କେକ୍ ପଠାଇଥିଲେ କି କାଟିବ ବୋଲିକି, ମୁଁ କହିଲି ଏବେ ସସ୍ପେନ୍ସରେ ଅଛି, କେକ୍ କଟା ବି ହେବ। ଆପଣମାନଙ୍କ ପାଇଁ ନ୍ୟୁଜ୍ ବହୁତ ଭଲ ଅଛି, ବହୁତ ଭଲ ଗୁଡ୍ ନ୍ୟୁଜ୍ ଅଛି। ଆପଣମାନେ ବହୁତ ଶୀଘ୍ର ମୋତେ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ଯେତେ ଶୀଘ୍ର ସବସ୍କ୍ରାଇବ୍ ବଢ଼ିବ ସେତେ ଶୀଘ୍ର କେକ୍ଟା କଟା ହେବ, କାହିଁକି କଟା ହେବ, କେଉଁ ଖୁସିରେ କଟା ହେବ ସେଇଟା ଆପଣମାନେ ଜାଣିପାରିବେ। ଆଉ ଯଦି ବି କେକ୍ କାଟିବ ସେଇଟା ଆପଣମାନଙ୍କ ପାଇଁ ହିଁ କେକ୍ଟା କଟା ହେବ। ତ ଆଜିର ବ୍ଲଗ୍କୁ ଏଇଟି ଏଣ୍ଡ୍ କରୁଛି, ରହୁଛି, ନମସ୍କାର।